ଏ ଗ୍ରାଣ୍ଟିନ୍ ଏଡ୍କୁ ନେଇକି ଯେତେବେଳେ 177 ସ୍କୁଲର ଯେଉଁମାନେ ମୁଖ୍ୟମାନେ ଅଛନ୍ତି, ସେମାନେ ବିଭିନ୍ନ ବିଧାୟକମାନଙ୍କ ପାଖକୁ ଯାଇଛନ୍ତି ତାଙ୍କର ଦାବିକୁ ନେଇକି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ 70ରୁ ଅଧିକ ସରକାରୀ ଦଳର ବିଧାୟକମାନେ ଏଥିରେ ସିଗ୍ନେଚର ଦେଉଛନ୍ତି। 70ରୁ ଅଧିକ ବିଧାୟକମାନେ ଏଥିରେ ସିଗ୍ନେଚର ଦେଉଛନ୍ତି ଯେ ଏଇ ସ୍କୁଲମାନଙ୍କୁ ଗ୍ରାଣ୍ଟିନ୍ ଏଡ୍ ମିଳୁ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଦାବି କରିବା କଥା ହେଉଛି ଶିକ୍ଷକମାନଙ୍କର ଏବଂ ତାଙ୍କ ଦାବିରେ ସିଗ୍ନେଚର ଦେଉଛନ୍ତି 70ରୁ ଅଧିକ ବିଧାୟକମାନେ ଏବଂ ସେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛନ୍ତି ଯେ ୟାଙ୍କୁ ଗ୍ରାଣ୍ଟ ମିଳୁ। ଏବଂ ଏଇ ଆଶ୍ଚର୍ଯ୍ୟ ଭିତରେ ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ। ଏଇ ଆଶ୍ଚର୍ଯ୍ୟ ଭିତରେ ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯାହାକୁ ଆମେ ଫୋକସ୍ କରିକି ଦେଖାଉଛୁ। ଇଏ ହେଉଛି ଗଣଶିକ୍ଷା ମନ୍ତ୍ରୀଙ୍କର ସିଗ୍ନେଚର। ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସିଗ୍ନେଚର ଆପଣ ଦେଖୁଛନ୍ତି। ଏବଂ ନିଜେ ଇଏ ତାଙ୍କ ବିଭାଗର କଥା ଏବଂ ନିଜେ ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ଏଇ ସ୍କୁଲ ଗୁଡ଼ିକୁ ଗ୍ରାଣ୍ଟିନ୍ ଏଡ୍ ଦିଆଯାଉ। ଏ ରାଜ୍ୟର ଦୁର୍ଭାଗ୍ୟ ବି ଦେଖନ୍ତୁ। ଆଉ ଯେତେବେଳେ ଆମେ ଏ ପ୍ରକାର ଆଲୋଚନା କରୁଛୁ, କାହିଁକି ଏ ପ୍ରକାର କଥାକୁ ଆମେ ଆଲୋଚନା ଭିତରକୁ ଆଣିଲୁ ଯେ ସରକାର ଭିତରେ, ସରକାର ବାହାରେ ଆଉ ଗୋଟେ ସରକାର ଅଛି କି ନାହିଁ, ୟାକୁ କୌଣସି ଭକ୍ତମାନେ ଅଲଗା ଅର୍ଥରେ ନେଇପାରନ୍ତି, ଆମର କିଛି ମତଲବ ନାହିଁ। କିନ୍ତୁ ଯେତେବେଳେ ଗୋଟେ 177 ସ୍କୁଲର କଥା ଆସୁଛି, ଗ୍ରାଣ୍ଟିନ୍ ଏଡ୍ କଥା ଆସୁଛି, ଖୋଦ୍ ମନ୍ତ୍ରୀ ଲେଖୁଛନ୍ତି, ଗଣଶିକ୍ଷା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଛନ୍ତି ଯେ ସାର୍, ୟାଙ୍କୁ ଏଡ୍ ମିଳୁ, ଗ୍ରାଣ୍ଟିନ୍ ଏଡ୍ ମିଳୁ। ଇଏ ହେଉଛନ୍ତି ଆମ ରାଜ୍ୟର ଅବସ୍ଥା, ମନ୍ତ୍ରୀମାନଙ୍କର ଅବସ୍ଥା। ଆମେ ଅରୁଣ ସାହୁଙ୍କ ବାବଦରେ ଆଲୋଚନା କରିବା। ସେ ଭଲ ଗପ ବି ଶୁଣାନ୍ତି ଲୋକମାନଙ୍କୁ ଏବଂ ତାଙ୍କ ବାବଦରେ ନରସିଂହ ବାବୁ କହୁଥିଲେ ଯେ ସେ କ'ଣ କହୁଛନ୍ତି ସେ ଜାଣିପାରୁନାହାନ୍ତି, କେଉଁ ବିଭାଗ କଥା କହୁଛନ୍ତି ସେ ଜାଣିପାରୁନାହାନ୍ତି, ସେ କହୁଛନ୍ତି ଏଇ ବିଭାଗ ମୋର ନୁହେଁ, ସେ ଜାଣିପାରୁନାହାନ୍ତି, କ'ଣ ସଚିବ ଲେଖିଛନ୍ତି ସେ ଜାଣିନାହାନ୍ତି। କିନ୍ତୁ ଯେତେବେଳେ ବିଧାନସଭା ଗୃହ ବାହାରକୁ ଆସିକି ପ୍ରତିକ୍ରିୟା ରଖୁଛନ୍ତି, ସେତେବେଳେ ସେ ରାଜ୍ୟବାସୀଙ୍କୁ ଗପ ଶୁଣାଉଛନ୍ତି। ସେ ଗପ ବି ଆମେ ଶୁଣିବା। କିନ୍ତୁ ଦୁର୍ଭାଗ୍ୟ ଦେଖନ୍ତୁ, ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ହେଉଛନ୍ତି ସମୀର ରଞ୍ଜନ ଦାସ, ନିଜେ ସ୍କୁଲମାନଙ୍କର ଦସ୍ତଖତ ଅଭିଯାନରେ ସ୍ୱାକ୍ଷର ରଖୁଛନ୍ତି ଯେ ୟାଙ୍କୁ ଗ୍ରାଣ୍ଟିନ୍ ଏଡ୍ ମିଳୁ। ଭାବୁଛନ୍ତି ତ କୋଉଭଳି ଢଙ୍ଗରେ ସରକାର ଚାଲୁଛି। 177 ସ୍କୁଲର ଶିକ୍ଷକମାନେ ଇଏ ଅଭିଯାନ ଆରମ୍ଭ କରିଥିଲେ। ସେମାନେ ସବୁ ବିଧାୟକ ମନ୍ତ୍ରୀଙ୍କ ପାଖକୁ ଯାଇଥିବେ। ଦାବି ହେଉଛି ସେମାନଙ୍କୁ ଗ୍ରାଣ୍ଟ ମିଳୁ। ଏ ଅଭିଯାନରେ 70ରୁ ଅଧିକ ଶାସକ ଦଳର ବିଧାୟକମାନେ ସିଗ୍ନେଚର ଦେଉଛନ୍ତି। ଭାବନ୍ତୁ ଆପଣମାନେ, କ'ଣ ଚାଲିଛି, କେମିତି ଚାଲିଛି ସରକାର। ଖାଲି ସେତିକି ନୁହେଁ, ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ପାଞ୍ଚ କ୍ୟାବିନେଟ୍ ମନ୍ତ୍ରୀ ବି ଏଥିରେ ଦସ୍ତଖତ ଦେଇଛନ୍ତି, ଯେଉଁଥିରେ ଜଣେ ହେଉଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯିଏ ଏଇ ବିଭାଗର ମୁଖ୍ୟ, ଯିଏ ବିଭାଗର ମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛନ୍ତି, ଅନୁରୋଧ କରୁଛନ୍ତି ବାହାରୁ ଯେ ସ୍କୁଲ ଗୁଡ଼ିକୁ ଗ୍ରାଣ୍ଟିନ୍ ଏଡ୍ ମିଳୁ। ଏଠି ମନ୍ତ୍ରୀ କ'ଣ କରୁଛନ୍ତି, ମନ୍ତ୍ରୀଙ୍କର ଦାୟିତ୍ୱ କ'ଣ, ମନ୍ତ୍ରୀଙ୍କର କାର୍ଯ୍ୟ ଦକ୍ଷତା କ'ଣ, ଇଏ ସବୁଠୁ ବଡ଼ ପ୍ରଶ୍ନ। ସେଇଥିପାଇଁ କୁହାଯାଉଛି ଯେ ସରକାର ବାହାରେ ଆଉ ଗୋଟେ ସରକାର ଚାଲୁଛି କି, ଯୋଉଥିପାଇଁ ମୂଳ ସରକାର ମାନେ, ମୂଳ ସରକାରର ମନ୍ତ୍ରୀମାନେ ଜାଣିପାରୁନାହାନ୍ତି ବାହାରେ କ'ଣ ହେଉଛି। ପ୍ରଶ୍ନ ହେଉଛି ଯେ ଏ ସରକାରର ମନ୍ତ୍ରୀମାନେ ଜାଣିପାରୁନାହାନ୍ତି ଯେ ବାହାରେ ଯେଉଁ ସରକାର ଚଲାଉଥିବା ଲୋକମାନେ ଅଛନ୍ତି, ଯେ ଏମାନେ ସରକାର କେମିତି ଚଲାଉଛନ୍ତି, ବିଭାଗରେ କ'ଣ ଘଟୁଛି, କ'ଣ ଘଟୁନାହିଁ, ଇଏ ସରକାର, ମୂଳ ସରକାର ମନ୍ତ୍ରୀମାନଙ୍କୁ ଜଣା ନାହିଁ। କି ଆଶ୍ଚର୍ଯ୍ୟ ଧରଣର ଶାସନ ବ୍ୟବସ୍ଥା! ଆଉ ଏ ଆଶ୍ଚର୍ଯ୍ୟ ଭିତରେ ଅଷ୍ଟମ ଆଶ୍ଚର୍ଯ୍ୟ ହେଉଛନ୍ତି ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯାହାଙ୍କ ସ୍ୱାକ୍ଷର ଦେଖୁଛନ୍ତି। ସେ ନିଜେ ଅପିଲ କରୁଛନ୍ତି ବାହାରୁ ଥାଇକି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଇ ସ୍କୁଲ ଗୁଡ଼ିକୁ, 177 ସ୍କୁଲକୁ ଗ୍ରାଣ୍ଟ ମିଳୁ। ଅତି ଚମତ୍କାର କଥା ଇଏ। ଗଣଶିକ୍ଷା ମନ୍ତ୍ରୀ କାହାକୁ ଅନୁରୋଧ କରୁଛନ୍ତି ଜାଣିଛନ୍ତି? ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଏବଂ ସିଏ ହେଉଛନ୍ତି ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ। କେଉଁ ଢଙ୍ଗରେ ସରକାର ଚାଲିଛି, ଯେଉଁଥିପାଇଁ ଆଜିର ମୂଳ ପ୍ରସଙ୍ଗ ଆମେ ରଖିଥିଲୁ, ସରକାର ବାହାରେ ସରକାର ଚାଲୁଛି।